ବାଲେଶ୍ୱରର ପ୍ରଥମ କରୋନା ସଂକ୍ରମିତଙ୍କୁ ନେଇ ଗଣମାଧ୍ୟମର ବିଭ୍ରାନ୍ତିକର ସମ୍ବାଦ ପ୍ରକାଶକୁ ନେଇ ଉଦ୍ବେଗ। ଟେକ୍ନିକାଲ ସ୍କୁଲର ଗାରିମା ରକ୍ଷା ପ୍ରତି ଗୁରୁତ୍ୱ ଦେଇ ତିନି ସଂଶୋଧନମୂଳକ ସମ୍ବାଦ ପ୍ରକାଶ ପାଇଁ ପରିଚାଳନା କମିଟିର ପ୍ରସ୍ତାବ। ରାଜ୍ୟର 61 ନମ୍ବର ତଥା ବାଲେଶ୍ୱର ଜିଲ୍ଲାର ପ୍ରଥମ କରୋନା ସଂକ୍ରମିତ ନେଳିଆବାଗର ବୀରେନ୍ଦ୍ର କୁମାର ରାଉତଙ୍କୁ ନେଇ ବିଭିନ୍ନ ଗଣମାଧ୍ୟମରେ ବିଭ୍ରାନ୍ତିକର ସମ୍ବାଦ ପ୍ରକାଶ ଯୋଗୁଁ ବାଲେଶ୍ୱର ଟେକ୍ନିକାଲ ସ୍କୁଲର ଗାରିମା ପ୍ରଭାବିତ ହୋଇଥିବା ନେଇ କ୍ଷୋଭ ପ୍ରକାଶ କରିଛି ବିଦ୍ୟାଳୟର ପରିଚାଳନା କମିଟି। ଏହି ପରିପ୍ରେକ୍ଷୀରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କମିଟିର କର୍ମକର୍ତ୍ତାମାନେ ଯୋଗଦେଇ ଶ୍ରୀ ରାଉତଙ୍କ ସହ ବିଦ୍ୟାଳୟକୁ ଯୋଡ଼ି ପ୍ରକାଶ ପାଉଥିବା ସମ୍ବାଦକୁ ନେଇ ଉଦ୍ବେଗ ପ୍ରକାଶ କରିଥିଲେ। ଶ୍ରୀ ରାଉତ ଛାତ୍ରଛାତ୍ରୀ ସଂଗ୍ରହ ଭଳି ମାର୍କେଟିଂ ଓ ବିଦ୍ୟାଳୟର ଉନ୍ନୟନମୂଳକ କାର୍ଯ୍ୟ ଦାୟିତ୍ୱରେ ନିୟୋଜିତ ଥିଲେ। ସେ ବିଦ୍ୟାଳୟର କୌଣସି ଟିଚିଂ ଷ୍ଟାଫ୍ ନୁହନ୍ତି, ମାତ୍ର ଶ୍ରୀ ରାଉତ କରୋନାରେ ଆକ୍ରାନ୍ତ ହେବା ପରେ ତାଙ୍କୁ ବିଦ୍ୟାଳୟର ସହକାରୀ ଶିକ୍ଷକ ବା ଭାଇସ୍ ପ୍ରିନ୍ସିପାଲ ଭାବେ ବିଭିନ୍ନ ଗଣମାଧ୍ୟମରେ ଚିତ୍ରଣ କରାଯିବା ସମ୍ପୂର୍ଣ୍ଣ ଅମୂଳକ ବୋଲି କର୍ମକର୍ତ୍ତାମାନେ ପ୍ରକାଶ କରିଛନ୍ତି। ବାସ୍ତବରେ ସେ କିମ୍ସ ହସ୍ପିଟାଲରେ କରୋନା ସଂକ୍ରମିତ ହୋଇଥିବା ନେଇ ପ୍ରଶାସନ ପକ୍ଷରୁ ଘୋଷଣା ମଧ୍ୟ କରାଯାଇଥିଲା, ମାତ୍ର ପିଲା ଆଣିବାକୁ ଝାଡ଼ଖଣ୍ଡ ଯାଇଥିବା ବେଳେ ଶ୍ରୀ ରାଉତ ସଂକ୍ରମଣର ଶିକାର ହୋଇଥିବା ନେଇ କେତେକ ଗଣମାଧ୍ୟମ ପ୍ରଚାର କଲେ। ଅନ୍ୟପକ୍ଷରେ ସରକାରଙ୍କ ନିର୍ଦ୍ଦେଶକ୍ରମେ ଗତ ମାର୍ଚ୍ଚ 14 ତାରିଖରୁ ବିଦ୍ୟାଳୟ ବନ୍ଦ ହେବା ସହ ସମସ୍ତ ଛାତ୍ରଛାତ୍ରୀଙ୍କୁ ହଷ୍ଟେଲରୁ ଘରକୁ ପଠାଇ ଦିଆଯାଇଥିଲା। ଏମିତିକି ସେହି ଦିନରୁ ଶ୍ରୀ ରାଉତ କିମ୍ବା କୌଣସି ଶିକ୍ଷକ ବିଦ୍ୟାଳୟକୁ ଆସୁନାହାନ୍ତି। ଏହା ସତ୍ତ୍ୱେ କେତେକ ଗଣମାଧ୍ୟମରେ ବିଭ୍ରାନ୍ତିକର ତଥ୍ୟ ସହ ପ୍ରକାଶିତ ଖବର ଟେକ୍ନିକାଲ ସ୍କୁଲର ଗାରିମା କ୍ଷୁର୍ଣ୍ଣ କରିଥିବା ସାମ୍ବାଦିକ ସମ୍ମିଳନୀରେ ବିଦ୍ୟାଳୟ ପରିଚାଳନା କମିଟି କର୍ମକର୍ତ୍ତାମାନେ ଆରୋପ ଉଠାଇଥିଲେ। ଆମର ସରକାର ଯେଉଁଦିନ ଡିକ୍ଲେୟାର କଲେ ଯେଟାକୁ ପରିସର ଶିକ୍ଷାନୁଷ୍ଠାନ ସବୁ ବନ୍ଦ ହେବ ବୋଲି କରିକି ଡିକ୍ଲେୟାର କରାଗଲା, ଇମିଡିଏଟଲି ଆମେ ବି ସେ କଥାଟାକୁ ମାନିକି 14 ତାରିଖରୁ ଆମର ଅନୁଷ୍ଠାନ ଛୁଟି ଡିକ୍ଲେୟାର କରାଗଲା। ଆଜି ପର୍ଯ୍ୟନ୍ତ ସେ ପାଳନ କରୁଛି, ଆଜି ପର୍ଯ୍ୟନ୍ତ ଆମର ଛୁଟି ରହୁଛି। ଯେତେ ପର୍ଯ୍ୟନ୍ତ ସରକାର କୌଣସି ଫର୍ଦର ଇନ୍ଫର୍ମେସନ ନ ଦେବ ସେତେ ପର୍ଯ୍ୟନ୍ତ ଆମର ଛୁଟିରେ ରହିବ। ଏଭଳି ସ୍ୱର୍ଶକାତର ଘଟଣାର ସତ୍ୟତାକୁ ଭିତ୍ତି କରି ପୁଣି ଥରେ ସଂଶୋଧନମୂଳକ ଖବର ପ୍ରକାଶ ପାଇଁ ସେମାନେ ଏହି ସାମ୍ବାଦିକ ସମ୍ମିଳନୀରେ ପ୍ରସ୍ତାବ ରଖିଥିଲେ। ସରକାରଙ୍କର ନିୟମ ମାନିକି ଏ ସ୍କୁଲ ଚାଲେ ହିଁ ଚାଲିଛି ବି ଆପଣମାନେ ଜାଣିକି ରଖନ୍ତୁ। 14/3/2020 ଠାରୁ ଏଯାବତ୍ ଆଜି ମଧ୍ୟ ଛୁଟି ଚାଲିଛି ଏବଂ ଆଗାମୀ ଦିନରେ ମଧ୍ୟ ସ୍କୁଲ କେବେ ଖୋଲିବ ସରକାର ନୂଆ ନିର୍ଦ୍ଦେଶ ଦେଲେ ହିଁ ଯାଇକି ଆମେ ପିଲାମାନଙ୍କୁ ଜଣାଇବା ଆଣିବା। ଏଟା 1906 ମସିହାର ଓଡ଼ିଶାର ସବୁଠୁ ଓଲ୍ଡେଷ୍ଟ ସ୍କୁଲ, ଏ ସ୍କୁଲର ଗୋଟିଏ ନାମ ଏବଂ ଖ୍ୟାତି ରହିଛି ଏବଂ ଆପଣ ଜାଣିଛନ୍ତି ଦୁର୍ଭାଗ୍ୟବଶତଃ ଆମର ଜଣେ କର୍ମଚାରୀ ବୀରେନ୍ଦ୍ର କୁମାର ରାଉତ ଯିଏକି ଆମର ମାର୍କେଟିଂ ଦାୟିତ୍ୱରେ ରହନ୍ତି ଏବଂ ଆମର ଯେଉଁ ଇନ୍ଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ କ୍ଷେତ୍ରରେ ମଧ୍ୟ ସେ ସୁପରଭିଜନ କରନ୍ତି, ସିଏ 14/3 ଓଡ଼ିଶା ସରକାରଙ୍କର ନିୟମ ଅନୁସାରେ ଆମର ସ୍କୁଲ ବନ୍ଦ ରହିଲା ଏବଂ ସେହିଦିନ ସିଏ ଝାଡ଼ଖଣ୍ଡ ଯାଇଥିଲେ ଏବଂ ଝାଡ଼ଖଣ୍ଡ ଯାଇକି ମଧ୍ୟ ସନ୍ଧ୍ୟାବେଳେ ଫେରି ଆସିଥିଲେ। ଯେହେତୁ ସ୍କୁଲ ସେହିଦିନରୁ ବନ୍ଦ ଥିଲା, ଷ୍ଟାଫ୍ମାନଙ୍କୁ ମଧ୍ୟ ଛୁଟି କରିଦିଆଯାଇଥିଲା, ତେଣୁ ସ୍କୁଲ ସେଇଠୁ ତ ଆଜି ଯାଏଁ ବନ୍ଦ ରହିଛି ନାହିଁ। ପରବର୍ତ୍ତୀ ଅଧ୍ୟାୟରେ ଆମେ ଯାହା ଜାଣିବାକୁ ପାଇଲୁ ଯେ ସିଏ 7/4 ତାଙ୍କୁ ଜ୍ୱର ହେଲା, ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟ ଯେଟା ମେଡିକାଲ କଲେଜ ବୋଲି କୁହାଯାଉଛି ଏବେ ସେଠିକି ସିଏ ଯାଇଥିଲେ 7/4, ତାପରେ ପୁଣି 13/4 ମଧ୍ୟ ସେ ଚିକିତ୍ସା ହେବାକୁ ଯାଇଥିଲେ କିନ୍ତୁ ତାଙ୍କ ଜ୍ୱର କମିଲାନି, ଯେଉଁଥିପାଇଁ କି ସେ ବିରକ୍ତି ପ୍ରକାଶ କରିକି ଫାୟାର ଟ୍ରିଟମେଣ୍ଟ ପାଇଁ ସିଏ ଯାଇଥିଲେ ଭୁବନେଶ୍ୱର ଯାଇଥିଲେ। ଭୁବନେଶ୍ୱରରେ ଆପୋଲୋ ହସ୍ପିଟାଲରୁ ସେ ଯାଇଥିଲେ କ୍ୟାପିଟାଲ ହସ୍ପିଟାଲକୁ ଏବଂ ସେଠୁ ମଧ୍ୟ କିମ୍ସ ହସ୍ପିଟାଲକୁ ଯାଇଥିଲେ। କିମ୍ସ ହସ୍ପିଟାଲରେ ସିଏ 14/4 14/4 ମାନେ ଚିନ୍ତା କରନ୍ତୁ ଜଷ୍ଟ ମାସେ ପରେ ସିଏ ଆଡମିସନ ହୋଇଥିଲେ ଏବଂ ଆଡମିସନ ହେଲା ପରେ କୋଭିଡ ସେଠି ତାଙ୍କର ଟେଷ୍ଟ ହୋଇଥିଲା, ହ୍ୱେଦର ହି ହାଜ୍ ବିନ୍ ସଫର୍ଡ ଫ୍ରମ୍ କୋଭିଡ ଅର୍ ନଟ୍। କୋଭିଡର ସ୍ୱାବ ମଧ୍ୟ ନିଆଯାଇଥିଲା ଏବଂ ରିପୋର୍ଟ ଆସିଥିଲା ଯେ 15 ସନ୍ଧ୍ୟାରେ ତାଙ୍କର କୋଭିଡ ଟେଷ୍ଟ ନାହିଁ, ନେଗେଟିଭ ରିପୋର୍ଟ। ରିପୋର୍ଟ ମୋ ହାତରେ ଅଛି, ମୁଁ ଆପଣଙ୍କୁ ମଧ୍ୟ ଦେଇପାରିବି। ତେଣୁ ଏଥିରେ ଆପଣମାନେ ଦେଖନ୍ତୁ ଯେତେବେଳେ ସେ ଡିସଚାର୍ଜ ହେଲା 16 ଦିନ ସେତେ ପର୍ଯ୍ୟନ୍ତ ତା ଦେହରେ କରୋନା ନାହିଁ। ତେଣୁ ବହୁତ ପତ୍ରପତ୍ରିକା ଗଣମାଧ୍ୟମରେ ବାହାରି ପଡ଼ିଲା ଯେତେବେଳେ 18 ସେ ଡିଟେକ୍ଟ ହୋଇଛି ପଜିଟିଭ ବୋଲି କୁହାଗଲା ଏମ୍ସରେ ରହିକି, ସେତେବେଳେ ବହୁତ ଜାଗାରେ ବାହାରି ପଡ଼ିଲା। କ'ଣ ନା ବାଲେଶ୍ୱର ଟେକ୍ନିକାଲ ସ୍କୁଲର ଭାଇସ୍ ପ୍ରିନ୍ସିପାଲ କିଏ କହିଲା, କିଏ ଜଣେ ସହକାରୀ ଶିକ୍ଷକ କହିଲା, ଏଇଭଳି ଭାବରେ ସ୍କୁଲକୁ ଜଡ଼ିତ କରିକି ବହୁତ ଜାଗାରେ ନ୍ୟୁଜ୍ ପରିବେଷଣ ହୋଇଗଲା। ମୁଁ କହୁନାହିଁ ଯେ କୌଣସି ଇଚ୍ଛାମୂଳକ ଭାବରେ ବା ଗୋଟେ ଉଦ୍ଦେଶ୍ୟମୂଳକ ଭାବରେ ନ୍ୟୁଜ୍ କରାଗଲା, କିନ୍ତୁ ଯେହେତୁ ସିଏ ଷ୍ଟାଫ୍ ଆମର ଜଣେ ଥିଲେ, ଲୋକ ନ ଜାଣିକି ତାଙ୍କର କ'ଣ ପଦରେ ଅଛନ୍ତି, ତେଣୁ ସ୍କୁଲ ତାକୁ ବାହାର କରିଦିଆଗଲା ବିନା କାରଣରେ ଏବଂ ତାଙ୍କୁ ମଧ୍ୟ ଜିଲ୍ଲା ପ୍ରଶାସନ କାହିଁକି ରାଜ୍ୟସ୍ତରର ଯେଉଁ ପ୍ରମୁଖ ରହିଛନ୍ତି ଆମର ବାଗ୍ଚି ସାର୍ ମଧ୍ୟ ସିଏ ମଧ୍ୟ ତାଙ୍କୁ ସୁପର ସ୍ପ୍ରେଡର ଭାବରେ କହିଲେ, ଯାହାଫଳରେ କି ଆପଣମାନେ ଜାଣିଛନ୍ତି
आमर विभिन्न राज्य पिला पाठ पढ़ते आमको लगुच स्कूल कथा जो बिना कारण बाहरी गला स्कूल सांगर किसी संपर्क नथिले भी तेणु आमर आँच आसी लगला से मैनेजमेंट रे चिंता कलु जेटा आम गोटे स्पष्टीकरण देवु जहाँकि पेरेन्ट्स मानते पहुंच छात्र छात्री मानते पहुंच आपण मैंने भी जाणी खुशी हे आमर सब स्टाफर मध्य टेस्ट करागला आम कर टेस्ट लोक मन में काले से धारणा थी भगवान दया समस्त नेगेटिव आसी आम स्कूल कई जड़े संक्रमित होना आज जाए कि रिपोर्ट कहारी पॉजिटिव आसीना तेणु एपरी स्थल मुझ जनसाधारण को निवेदन करी आम स्थानीय प्रशासन को निवेदन करी बालेश्वर टेक्निकल स्कूल जो भाव में जड़ित करागला जड़ित जदि कहारी मनरे भी सभी किसी धारणा थाए संपूर्ण अजौक्तिक अमूलक से किसी कथा ना भगवान भी भगवान को प्रार्थना करुच्ची आउ भी कहीं आम बालेश्वर न हूं वीरेन्द्र राउत भी सुस्थ हो फेरी प्रति जथेष अनुकंपा रही दया रही से सुस्थ हो फेरी थे बहुत खुशी। विद्यालय अध्यक्ष इंजीनियर पी रमेश कुमार समेत परिचालना कमिटी सदस्य आईनजीवी विजय कुमार पाणिग्राही सदस्य रमला महापात्र अरुण गच्छायत प्रशांत दास प्रमुख यह सांबादिक सम्मेलन उपस्थित थे।